ପଡ଼ିଛି 75,000 ମାମଲା, ନାହାନ୍ତି ଅଧ୍ୟକ୍ଷ କି ସଦସ୍ୟ। କାଣ୍ଡ ଛାଟ ସଦସ୍ୟକୁ ନେଇ ଚାଲିଛି ଉଚ୍ଛେଦ ଅପେକ୍ଷାରେ ଥିବା ସ୍ୟାଟ। ଉଚ୍ଛେଦ ଅପେକ୍ଷାରେ ସ୍ୟାଟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ଓଡ଼ିଶା ପ୍ରଶାସନିକ ନ୍ୟାୟାଧିକରଣରେ ଏବେ 75,000 ମାମଲା ବିଚାର ପ୍ରତୀକ୍ଷାରେ ରହିଛି। ପ୍ରାୟ 8,000 ହେଉଛି ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା। ସ୍ୟାଟ ପାଇଁ ଅଧ୍ୟକ୍ଷଙ୍କୁ ମିଶାଇ 8 ଜଣ ବିଚାରପତି ରହିବା କଥା। ଏଥିମଧ୍ୟରୁ 4 ଜଣ ପ୍ରଶାସନିକ ସଦସ୍ୟ ଓ ଆଉ 4 ଜଣ ବିଚାର ବିଭାଗରୁ ରହିବା କଥା, କିନ୍ତୁ ପ୍ରାୟ 4 ବର୍ଷ ଧରି ସ୍ୟାଟରେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ଜଣେ ପ୍ରଶାସନିକ ସଦସ୍ୟ ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ ଅନ୍ୟ ଜଣେ ବିଚାର ବିଭାଗୀୟ ସଦସ୍ୟକୁ ନେଇ ସ୍ୟାଟର ଭୁବନେଶ୍ୱରସ୍ଥିତ ପ୍ରମୁଖ ବେଞ୍ଚ ଓ କଟକ ବେଞ୍ଚ ଚାଲୁଛି। ଏହାଛଡ଼ା ଏହି 2 ଜଣ ବିଚାରପତିଙ୍କୁ ବି ସମ୍ବଲପୁର ଓ ବ୍ରହ୍ମପୁର ସର୍କିଟ ବେଞ୍ଚକୁ ବଞ୍ଚାଇ ରଖିବାକୁ ପଡ଼ୁଛି। ଓଡ଼ିଶା ସରକାରଙ୍କ ହିସାବ ଅନୁଯାୟୀ ଗତ ଅଗଷ୍ଟ ମାସ ଶେଷ ସୁଦ୍ଧା ସ୍ୟାଟର ବିଭିନ୍ନ ବେଞ୍ଚରେ 42,521 ମୂଳ ମାମଲା, 406 ସ୍ଥାନାନ୍ତରିତ ମାମଲା ଓ 31,251 ଅନ୍ୟ ବିବିଧ ମାମଲା ବିଚାର ପ୍ରତୀକ୍ଷାରେ ରହିଥିଲା। ହେଲେ ଇତିମଧ୍ୟରେ ଏହି ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ସ୍ୟାଟରେ ଦ୍ୱିତୀୟ ଶ୍ରେଣୀ ପାହ୍ୟାର 23, ତୃତୀୟ ଶ୍ରେଣୀ ପାହ୍ୟାର 21 ଓ ଚତୁର୍ଥ ଶ୍ରେଣୀ ପାହ୍ୟାର 12 ପଦବୀକୁ ମିଶାଇ ମୋଟ 62 ପଦବୀ ଏବେ ଖାଲି ପଡ଼ିଛି। ବିଶେଷ କରି 3 ବର୍ଷ ତଳେ ରାଜ୍ୟ ସରକାର ସ୍ୟାଟ ଉଚ୍ଛେଦ ପାଇଁ ନିଷ୍ପତ୍ତି ନେବା ପରଠାରୁ ଆଉ ନୂଆ ବିଚାରପତି କିମ୍ବା ଅନ୍ୟ କର୍ମଚାରୀ ନିଯୁକ୍ତି ହୋଇନାହାନ୍ତି, ଫଳରେ ଦିନକୁ ଦିନ ସମସ୍ୟା ବଢ଼ି ଚାଲିଛି। ଅନ୍ୟ ପକ୍ଷରେ ସ୍ୟାଟ ଉଚ୍ଛେଦ ହେଲେ ଏଠାରେ ଥିବା ମାମଲାଗୁଡ଼ିକ ହାଇକୋର୍ଟ ସ୍ଥାନାନ୍ତରିତ କରାଯିବ ବୋଲି କୁହାଯାଉଥିବା ବେଳେ ଏଯାବତ୍ ଓଡ଼ିଶା ହାଇକୋର୍ଟ ଏ ସଂକ୍ରାନ୍ତରେ ସବୁଜ ସଙ୍କେତ ଦେଇନାହାନ୍ତି। ଏଠାରେ ଉଲ୍ଲେଖନୀୟ ଯେ ଓଡ଼ିଶା ହାଇକୋର୍ଟରେ ଏବେ ପ୍ରାୟ 1,70,000 ମାମଲା ବିଚାର ପ୍ରତୀକ୍ଷାରେ ରହିଛି। ଏଠି ବି ବ୍ୟାପକ ସଂଖ୍ୟକ ବିଚାରପତି ପଦବୀ ଖାଲି ପଡ଼ିଛି। ହାଇକୋର୍ଟରେ ଯେତିକି ମାମଲା ରହିଛି ସେହି ଅନୁସାରେ 42 ଜଣ ବିଚାରପତି ଆବଶ୍ୟକ ବୋଲି ବରିଷ୍ଠ ଓକିଲମାନେ କହିଛନ୍ତି। ସ୍ୟାଟ ମାମଲା ଯଦି ହାଇକୋର୍ଟକୁ ସ୍ଥାନାନ୍ତରିତ ହୁଏ ତେବେ ଏଠାରେ ଅନ୍ୟ 50 ଜଣ ବିଚାରପତି ରହିବା ଦରକାର ପଡ଼ିବ ବୋଲି ଆଇନଜୀବୀମାନେ ମତ ରଖିଛନ୍ତି। ଅନ୍ୟ ପକ୍ଷରେ ଦୀର୍ଘଦିନ ଧରି ଓକିଲଙ୍କ ଆନ୍ଦୋଳନ ଯୋଗୁଁ ହାଇକୋର୍ଟ ଓ ସ୍ୟାଟରେ ମାମଲା ବିଚାର ପ୍ରକ୍ରିୟା ବି ବାଧାପ୍ରାପ୍ତ ହୋଇଛି। ଏମିତିକି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଚାଲୁଥିବା ଓକିଲଙ୍କ ଆନ୍ଦୋଳନର ପ୍ରଭାବ ସିଧାସଳଖ ସମ୍ବଲପୁର ସର୍କିଟ ବେଞ୍ଚର ଅନୁଭୂତ ହେଉଛି। ସ୍ୟାଟ ଅପେକ୍ଷା କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଧିକରଣ ତଥା କ୍ୟାଟର କଟକ ବେଞ୍ଚର ଅବସ୍ଥା ଅତି ଗୁରୁତର। ଏଠାରେ ଏବେ ଜଣେ ହେଲେ ବିଚାରପତି ନାହାନ୍ତି, ତେଣୁ କ୍ୟାଟ କଟକ ବେଞ୍ଚକୁ ଏବେ କଲିକତା ବେଞ୍ଚ ସହ ଯୋଡ଼ି ଦିଆଯାଇଛି। ଓଡ଼ିଶାର କୌଣସି କେନ୍ଦ୍ର ସରକାରୀ କର୍ମଚାରୀ ତାଙ୍କ ଚାକିରି କିମ୍ବା ପେନ୍ସନ ସଂକ୍ରାନ୍ତରେ କ୍ୟାଟ କଟକ ବେଞ୍ଚର ମାମଲା ରୁଜୁ କରି ନ୍ୟାୟ ପାଉଥିବା ବେଳେ ଏବେ ତାଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରି କଲିକତା ଦୌଡ଼ିବାକୁ ପଡ଼ିବ। ଓଡ଼ିଆ ସ୍ୱାଭିମାନ ପାଇଁ ବହୁ ଦଳ ଓ ସଂଗଠନ ସ୍ୱର ଉଠାଇଛନ୍ତି, କିନ୍ତୁ କ୍ୟାଟର କଟକ ବେଞ୍ଚ କଲିକତା ଉଠିବା ଘଟଣାରେ ସମସ୍ତେ ନୀରବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ TV.com। ନମସ୍କାର।